କଥା ଆମର ସ୍ୱର ଜନତାଙ୍କର କେବଳ ଆଦର୍ଶ ଟିଭିରେ। ଗତକାଲି ସନ୍ଧ୍ୟାରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ପାରଲାଖେମୁଣ୍ଡି ଦୋଳବନ୍ଧାଠାରେ ହେଉଥିବା ଦୋଳ ଉତ୍ସବ କାର୍ଯ୍ୟକ୍ରମରେ। ଆମେ ସେଠାରେ ଦେଖିବାକୁ ପାଇଥିଲୁ ରାଧାକୃଷ୍ଣଙ୍କ ବିମାନ ଯାତ୍ରା। ଏହି ଦୋଳକୁ ଏଠାକାର ବୁଦ୍ଧିଜୀବୀ ମାନେ କିଭଳି 11 କେବି ଇଲେକ୍ଟ୍ରିକ୍ ତାର ଯାଇଥିବା ଖୁଣ୍ଟି ମଝିରେ ବିମାନକୁ ବସାଇ ନିଜର ପର୍ବ ପାଳନ କରୁଛନ୍ତି। ଏହାର ଦୃଶ୍ୟକୁ ଆମେ କ୍ୟାମେରାରେ କଏଦ କରିଥିଲୁ। ଦେଖନ୍ତୁ ଏହି ଦୃଶ୍ୟ, 11 କେବି ଖୁଣ୍ଟି ମଝିରେ କିଭଳି ଠାକୁରଙ୍କୁ ଚାଲିଛି ପୂଜାର୍ଚ୍ଚନା, ଆଉ ଶହ ଶହ ଭକ୍ତ ଭକ୍ତି ଭାବରେ ଏହି ବିପଦପୂର୍ଣ୍ଣ ସ୍ଥାନରେ ଛୋଟ ଛୋଟ ପିଲାଙ୍କୁ ଧରି ଠାକୁରଙ୍କୁ ମାରୁଛନ୍ତି ମୁଣ୍ଡିଆ। ଆଉ ଏକ ବିପଦପୂର୍ଣ୍ଣ ଦୃଶ୍ୟ ହେଉଛି ଏହି 11 ଇଲେକ୍ଟ୍ରିକ୍ ତାର ତଳେ ଜଳାଯାଉଛି ଦୀପ। ଏଭଳି ବିପଦପୂର୍ଣ୍ଣ ସ୍ଥାନରେ ଭକ୍ତି ଭାବନା ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରୁଛି ଯଦି କୌଣସି ଅଘଟଣ ଘଟେ ସେଥିପାଇଁ କାହାକୁ କରିବା ଦାୟୀ? ଏଠାକାର ବୁଦ୍ଧିଜୀବୀ ନା ସାଧାରଣ ନାଗରିକ ନା ପ୍ରଶାସନ? କେବେ ସଚେତନ ହେବେ এই ଅଞ୍ଚଳବାସୀ? ପାରଲାଖେମୁଣ୍ଡିରୁ ଆଦର୍ଶ ଟିଭିର ସ୍ପେଶାଲ ରିପୋର୍ଟ। କଥା ଆମର ସ୍ୱର ଜନତାଙ୍କର କେବଳ ଆଦର୍ଶ ଟିଭିରେ।